ଆପଣ ଏଠି ମାର୍କେଟ ରେ କେତେ ବର୍ଷ ହେଲା ଦୋକାନ କଲେ? ତୁମ 70 ଷାଠିଏ 60 60 ବର୍ଷ ହେଲା ଦୋକାନ କଲେ। 60 କି 1960 ଆପଣଙ୍କର ଏଠି ନିର୍ବାଚନ ମଣ୍ଡଳୀରେ ବହୁତ ଅଭିଜ୍ଞତା ଅଛି। ଆପଣଙ୍କ ଆଗରୁ ଆପଣଙ୍କର ବହୁତ ବିଧାୟକ ଯାଇଥିବେ। ଆଉ ଏଇ ଯୋଉ ବିଧାୟକ ଅଛନ୍ତି ଅଶ୍ୱିନୀ ପାତ୍ର ତାଙ୍କର କାମ କରିବା ଶୈଳୀଟା କେମିତି ଆଉ କେମିତି ଡେଭଲପମେଣ୍ଟ ଆଗକୁ ବଢଉଛନ୍ତି ଆପଣ ଟିକେ କହିବେ। ଭଲ ଆଗାମୀ ନିର୍ବାଚନ ଆସୁଛି। ଭଲ ଭଲ ଯାଏ। କୋଉ ବିଧାୟକ ଆପଣ ଜିତିଲେ କିମ୍ବା ବିଧାୟକ ହେଲେ ଆପଣଙ୍କ ପାଇଁ ଭଲ ହବ? ଅଶ୍ୱିନୀ ବାବୁ ଭଲ। ଆଗାମୀ ଇଲେକ୍ସନ ଆସୁଛି, ଆପଣ କାହାକୁ ବିଧାୟକ ପ୍ରାର୍ଥୀ ରୂପେ ଚୟନ କରିଛନ୍ତି? ବିଧାୟକ ଏଠି ତ ଅଶ୍ୱିନୀ ବାବୁ ଅଛନ୍ତି, ଆଉ ସେ ତ ଆମେ ତାକୁ ବି ତ ମାନୁଛୁ ଆଉ। ଅଶ୍ୱିନୀ ବାବୁ ଆଉଥରେ ନିର୍ବାଚିତ ହେଲେ ଆପଣଙ୍କ ପାଇଁ ଭଲ ହବ। ହଁ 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 ଭଲ ହବ। ଆପଣଙ୍କର ବହୁମୂଲ୍ୟ ଭୋଟଟି କାହାକୁ ଯିବ? ଆଜ୍ଞା ବହୁମୂଲ୍ୟ ଭୋଟ ଏଇ ବିଜେଡି କି ଯିବ। ବିଜେଡିକୁ ଯିବ। ହଁ ଆପଣ କହିବେ ଯେଉଁ ଯୋଜନା ସବୁ ଅଛି ଓଡ଼ିଶା ସରକାରଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେସବୁ ଆପଣଙ୍କର ଅଞ୍ଚଳ ଆପଣ ସହଯୋଗ ପାଉଛନ୍ତି, ସୁବିଧା ପାଉଛନ୍ତି? ହଁ ସୁବିଧା ପାଉଛେ। ପାଉଛନ୍ତି। ହଁ ଆପଣଙ୍କର ଏଠି ବିଧାୟକ ଅଛନ୍ତି ଯେଉଁ ଷ୍ଟାଣ୍ଡିଂ ବିଧାୟକ ଆପଣଙ୍କର ବିକାଶ ଭଲ କରୁଛନ୍ତି? ହଁ ବିକାଶ ଭଲ ହେଉଛି। ବହୁତ ବହୁତ ଧନ୍ୟବାଦ। ଏ ନିର୍ବାଚନ ମଣ୍ଡଳୀର ବହୁତ ଅଭିଜ୍ଞ ଅଛି। ଆପଣଙ୍କ ସମୟରେ ବହୁତ ବିଧାୟକକୁ ଦେଖିଥିବେ। ବର୍ତ୍ତମାନର ବିଧାୟକ ବର୍ତ୍ତମାନ ଆପଣ ଯିଏ ଅଛନ୍ତି ବିଧାୟକ ଓଡ଼ିଶାର ମନ୍ତ୍ରୀ ବି ଅଛନ୍ତି, ଏଠିକାର ବିଧାୟକ ବି ଅଛନ୍ତି। ଆପଣ କେଉଁଭଳିଆ ଓଡ଼ିଶାର ବିକାଶ ସହିତ ନିର୍ବାଚନ ମଣ୍ଡଳୀର କେଉଁଭଳି ବିକାଶ କରୁଛନ୍ତି ଆପଣ ଟିକେ କହିବେ? ନା ନା नो डाउट ଅଶ୍ୱିନୀ ବାବୁ ତ ଏ କ୍ଲାସ୍ ଲୋକ, ସେ ତ नो डाउट ବହୁତ ବଢ଼ିଆ ଭଲ ଏବଂ ବିକାଶ ବି ଚାଲିଛି ଆମର ହେଲା। ଆଉ ମୁଁ ଅଧିକା କ'ଣ କହିବି, ଭଲ କିନ୍ତୁ ଆଗାମୀ ନିର୍ବାଚନ ଆସୁଛି, କେମିତି ସରଗମ ଏଇଠି ରହିବ, କେଉଁ ଭଳିଆ ଲଢ଼େଇ? ନା ଅଶ୍ୱିନୀ ବାବୁ ନିହାତି ପାଇବେ ନା, ଆଉ ନିହାତି ମନ୍ତ୍ରୀ ପଦ ରହିବ। ବିଧାୟକ ଭାବରେ ବି ସେ ନିର୍ବାଚିତ ହେବେ, ପୁଣି ମନ୍ତ୍ରୀ ପଦ ପାଇବେ। ଏଠି ନବୀନ ବାବୁ ସରକାର କରୁଛନ୍ତି, ଆଜ୍ଞା ଆଗାମୀ 23 ବର୍ଷ ଭିତରେ ଆପଣ ଖୁସି ଅଛନ୍ତି ତ? ହଁ ଖୁସି ଅଛି।